ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଜୀବନ ଏକ ଯୁଦ୍ଧ। ସେହି ଯୁଦ୍ଧକୁ ଜିତିବାକୁ ହେଲେ ଆମକୁ ଏକା ହିଁ ଲଢ଼ିବାକୁ ପଡ଼ିବ, ଏକା ହିଁ ଚାଲିବାକୁ ପଡ଼ିବ। କାରଣ ଏ ଦୁନିଆ ସ୍ୱାର୍ଥପର ଦୁନିଆରେ ସମସ୍ତେ କେବଳ ସାନ୍ତ୍ୱନା ଦେବେ, କିନ୍ତୁ ପାଖରେ କେହି ଛିଡ଼ା ହେବେ ନାହିଁ। ଆସିଥିଲେ ଏକା, ଯିବା ବି ଏକା, ପଡ଼ିବା ଉଠିବା ଏକା ହିଁ ଲଢ଼ିବା, ପଛକୁ ଫେରିବା ନାହିଁ। ଲକ୍ଷ୍ୟସ୍ଥଳର ପଥ ଯେତେ ବି କଠିନ ହେଇଥାଉ ନା କାହିଁକି, ଆଗକୁ ବଢ଼ିବା, ନିଜର ଇଚ୍ଛା ଶକ୍ତିକୁ ଦୃଢ଼ କରିବା, ଆତ୍ମବିଶ୍ୱାସକୁ ସାଥୀ କରିବା, ଲକ୍ଷ୍ୟସ୍ଥଳକୁ ନିଶ୍ଚିନ୍ତ ଛୁଇଁବା। ନୀରବତା ଏବଂ ଧୈର୍ଯ୍ୟଠାରୁ କୌଣସି ବଡ଼ ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରିବା ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରିବା। ନିଜର ଲକ୍ଷ୍ୟକୁ କେମିତି ହାସଲ କରିବା, କେବଳ ଦୁଇଟି ଚିନ୍ତାଧାରା ରଖିବା। ଯଦି ରାସ୍ତାଟି ମିଳିଗଲା ଠିକ୍, ତେବେ ଯଦି ଏହା ନ ମିଳେ ତେବେ ନିଜେ ରାସ୍ତା ତିଆରି କରିବା। ଜୀବନରେ ଅନ୍ୟମାନଙ୍କ ଉପରେ ନିର୍ଭର ନ କରି ବରଂ ନିଜ ରାସ୍ତାରେ ନିଜେ ଆଗେଇବା। କାରଣ ସମୟ ଯେ କେତେବେଳେ ପୂର୍ଣ୍ଣଚ୍ଛେଦ ପକାଇବ ତାହା କେହି ଜାଣନ୍ତି ନାହିଁ। ଜୀବନରେ ଏମିତି କୌଣସି ଗୋଟିଏ ସମସ୍ୟା ନାହିଁ କି ଯାହାର ସମାଧାନ ନାହିଁ। ଧୈର୍ଯ୍ୟ ଧରି ରୁହ ଆଉ ନିଜର ଭାବନାକୁ ବଦଳାଇ ଦିଅ। ସମାଧାନର ବାଟ ଆପେ ଆପେ ମିଳିଯିବ। ଜିତିବା ଏବଂ ହରାଇବା ଆମର ଚିନ୍ତାଧାରା ଉପରେ ନିର୍ଭର କରେ। ଯଦି ଆପଣ ମାନିଗଲେ ତ ପରାଜୟ ଏବଂ ନ ମାନି କାର୍ଯ୍ୟ କରି ଚାଲିଲେ ତାହେଲେ ବିଜୟ। ପ୍ରତ୍ୟେକ ଭଲ କାମ କରିବା ପୂର୍ବରୁ ଅସମ୍ଭବ ବୋଲି ଶବ୍ଦଟି ଆଖି ସାମ୍ନାକୁ ଆସେ, କିନ୍ତୁ ହାରିଯାଅ ନାହିଁ, କାର୍ଯ୍ୟ କରିଚାଲ। ବାରମ୍ବାର ଅସଫଳ ହୁଅନ୍ତୁ, କିନ୍ତୁ କିଛି କଥା ନାହିଁ, ଖାଲି ଯଥେଷ୍ଟ ପରିଶ୍ରମ ଆଉ ସକାରାତ୍ମକ ଚିନ୍ତାଧାରା ଥିଲେ ସଫଳତା ଦିନେ ନିଶ୍ଚୟ ମିଳିବ। ବିଦାୟ ନେଉଛୁ ଦର୍ଶକ ବନ୍ଧୁ। ଜୟ ଜଗନ୍ନାଥ।